ପ୍ରଥମ ପ୍ରଶ୍ନଟି ହେଲା, ଓଡ଼ିଶାର ପ୍ରଥମ ମହିଳା ଡାକ୍ତର କିଏ? ରମାଦେବୀ ଚୌଧୁରୀ, କୁନ୍ତଳା କୁମାରୀ ସାବତ, ପ୍ରତିଭା ରାୟ, ମିନତୀ ମହାପାତ୍ର। ଏବେ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ଟି ଚୟନ କରିବା। ଏବେ ଉତ୍ତରଟି ଦେଖିନେବା। ଉତ୍ତରଟି ହେଉଛି କୁନ୍ତଳା କୁମାରୀ ସାବତ। ଟୁର ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଇଞ୍ଜିନିୟର କିଏ? ସୁଧୀର ଦାସ, ନନ୍ଦିନୀ ଶତପଥୀ, ପ୍ରତିଭା ରାୟ, ମିନତୀ ମହାପାତ୍ର। ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ଟି ଚୟନ କରନ୍ତୁ। ଏବେ ସଠିକ୍ ଉତ୍ତରଟି ହେଲା ନମ୍ବର 1, ସୁଧୀର ଦାସ। ବର୍ତ୍ତମାନ ଦେଖିବା ନମ୍ବର 3ର ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଆଦିବାସୀ ମନ୍ତ୍ରୀ କିଏ? ରମାଦେବୀ ଚୌଧୁରୀ, କୁନ୍ତଳା କୁମାରୀ ସାବତ, ପ୍ରତିଭା ରାୟ, ସରସ୍ୱତୀ ହେମ୍ବ୍ରମ। ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ଟି ହେଲା, ଏବେ ଦେଖିବା ସଠିକ୍ ଆନ୍ସର୍ ନମ୍ବର 4, ସରସ୍ୱତୀ ହେମ୍ବ୍ରମ। ଏବେ ଚାଲ ଦେଖିବା ନମ୍ବର 4ର ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଜ୍ଞାନପୀଠ ପୁରସ୍କାର ବିଜୟିତ୍ରୀ କିଏ? ମିନତୀ ମହାପାତ୍ର, ରୂପା ମିଶ୍ର, ପ୍ରତିଭା ରାୟ ଏବଂ ସୌମ୍ୟା ମିଶ୍ର। ଚାରୋଟି ଅପସନ୍ ମଧ୍ୟରୁ ଏବେ ସଠିକ୍ ଆନ୍ସର୍ ଦେଖିବା। ଏବେ ଆନ୍ସର୍ ଦେଖିବା। ଉତ୍ତରଟି ହେଲା ନମ୍ବର 3, ପ୍ରତିଭା ରାୟ। ପଞ୍ଚମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଅର୍ଜୁନ ପୁରସ୍କାର ବିଜେତା କିଏ? ମାନସୀ ପ୍ରଧାନ, ମିନତୀ ମହାପାତ୍ର, ପାର୍ବତୀ ଘୋଷ, ରୂପା ମିଶ୍ର। ଏବେ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ଟି ଦେଖ। ସଠିକ୍ ଅପସନ୍ଟି, ସଠିକ୍ ଅପସନ୍ ହେଲା ଅପସନ୍ ନମ୍ବର 2, ମିନତୀ ମହାପାତ୍ର। 6 ନମ୍ବର ପ୍ରଶ୍ନ ଦେଖିବା, ଓଡ଼ିଶାର ପ୍ରଥମ ମହିଳା ରାଜ୍ୟସଭା ସଦସ୍ୟ କିଏ? ନନ୍ଦିନୀ ଶତପଥୀ, କୁନ୍ତଳା କୁମାରୀ ସାବତ, ରମାଦେବୀ ଚୌଧୁରୀ ଏବଂ ମାନସୀ ପ୍ରଧାନ। ସଠିକ୍ ଅପସନ୍ଟି ଏବେ ଚୟନ କରନ୍ତୁ। ସଠିକ୍ ଅପସନ୍ଟି ହେଲା ନମ୍ବର 1, ନନ୍ଦିନୀ ଶତପଥୀ। ଏବେ ଚାଲନ୍ତୁ ଦେଖିବା ନମ୍ବର 7, ଓଡ଼ିଶାର ପ୍ରଥମ ମହିଳା ହିନ୍ଦୀ ଚଳଚ୍ଚିତ୍ର ଅଭିନେତ୍ରୀ କିଏ? ପାର୍ବତୀ ଘୋଷ, ମାନସୀ ପ୍ରଧାନ, ରମାଦେବୀ ଚୌଧୁରୀ ଏବଂ ଡଲି ଜେନା। ଏ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ଟି ଚୟନ କରନ୍ତୁ। ଏବେ ଦେଖିବା ସଠିକ୍ ଉତ୍ତରଟି କ'ଣ। ଉତ୍ତର ହେଲା ନମ୍ବର 4, ଡଲି ଜେନା। ଏବେ ଚାଲନ୍ତୁ ଦେଖିବା ନମ୍ବର 8ର ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ପାଇଲଟ୍ କିଏ? ଗିରିବାଲା ମହାନ୍ତି, ରାନୁ ମିଶ୍ର, ସରସ୍ୱତୀ ହେମ୍ବ୍ରମ, ସୌମ୍ୟା ମିଶ୍ର। ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ଟି ଏବେ ଆପଣ ଚୟନ କରନ୍ତୁ। ସଠିକ୍ ଉତ୍ତରଟି ହେଲା ନମ୍ବର 1, ଗିରିବାଲା ମହାନ୍ତି। ଏବେ ଚାଲନ୍ତୁ ଦେଖିବା ନବମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ହାଇକୋର୍ଟର ବିଚାରପତି କିଏ? ପାର୍ବତୀ ଘୋଷ, ସୌମ୍ୟା ମିଶ୍ର, ଅମୀୟ କୁମାରୀ ପାଢ଼ୀ, ନନ୍ଦିନୀ ଶତପଥୀ। ଏ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ଟି ଚୟନ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ସଠିକ୍ ଉତ୍ତରଟି କ'ଣ। ଅପସନ୍ 3, ଅମୀୟ କୁମାରୀ ପାଢ଼ୀ। ଏବେ ନମ୍ବର 10 ଦେଖିବା ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଆଇଏଏସ୍ ଟପର କିଏ? ମାନସୀ ପ୍ରଧାନ, ପାର୍ବତୀ ଘୋଷ, ସୌମ୍ୟା ମିଶ୍ର ଏବଂ ରୂପା ମିଶ୍ର। ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ଟି ହେଲା, ଏବେ ଚାଲନ୍ତୁ ଦେଖିବା କିଛି ସମୟ ପରେ, ଉତ୍ତରଟି ହେଲା ନମ୍ବର 4, ରୂପା ମିଶ୍ର।